ଗତ ଦୁଇ ଦିନ ତଳେ ବାଲେଶ୍ୱର ଯେଉଁ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଗୋଟିଏ ଭିଡ଼ିଓ ଭାଇରାଲ୍ ହୋଇଥିଲା ଏବଂ ସେହି ଭିଡ଼ିଓରେ ଯାହା କୁହାଯାଉଥିଲା କି ଜଣେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କିଛି ଯେଉଁ ଝଗଡ଼ା ବା ତାଙ୍କ ଭିତରେ କ'ଣ ଗୋଟିଏ ମନମାଳିନ୍ୟ ହୋଇଥିଲା, ଯେଉଁଥିକି ନେଇକି ସେ ଭିଡ଼ିଓଟି ଭାଇରାଲ୍ ହୋଇଥିଲା ଏବଂ ପୁରା ଗଣମାଧ୍ୟମରେ ଚର୍ଚ୍ଚାର ପରିସର ପାଲଟିଥିଲା। ତେବେ ଆମେ ଅଛୁ ସେହି ଯିଏ ମହିଳା ଯିଏ ରହିଥିଲେ ତାଙ୍କ ସହିତ ଆମେ ଆଲୋଚନା କରିବୁ ଯେ ପ୍ରକୃତର ଘଟଣା କ'ଣ ରହିଥିଲା। ତେବେ ସିଏ ହେଉଛନ୍ତି ସୁବାସିନୀ ଜେନା, ହେମକାପଦା ଅଞ୍ଚଳର। ତେବେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଗତ ଦୁଇ ଦିନ ତଳେ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହୋଇଥିଲା, ଯେଉଁ ଭିଡ଼ିଓରେ କି ଆପଣଙ୍କ ସ୍ୱାମୀ ଏବଂ ଆପଣଙ୍କର କିଛି ଗୋଟେ ଝଗଡ଼ା ଲାଗୁଥିବା ବା କିଛି ଏମିତି ଗୋଟେ ଘଟଣା ହୋଇଥିଲା ଯାହା ଚର୍ଚ୍ଚା ପରିସରକୁ ଆସିଥିଲା। ତେବେ ପୁରା ଘଟଣା କ'ଣ ରହିଥିଲା, କାହିଁକି ଏଭଳିଆ ପରିସ୍ଥିତି ଉପୁଜିଥିଲା, ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବି। ତ 2018 ଆମର ବାହାଘର ହୋଇଥିଲା, ସେଥିରେ ମୁଁ ବାହା ହେଇକି ଆସିସାରିଲା ପରେ ତାଙ୍କର ଡିମେରିଟ୍ ପ୍ରତି ଲୋଭ ଥିଲା, ଆଉ ମୋ ଶାଶୁ ନଣନ୍ଦ ସେ ଗୋଟିଏ କଥା କହିଥାନ୍ତି ଯେ କମ୍ ଡିମେରିଟ୍ ଆଣିଛୁ, ଆମ ଘର ତୁ ଚାକର ରଙ୍ଗ ହୋଇକି ଖଟିବୁ ବୋଲି। ସେତିକବେଳେ ମୁଁ କିଛି ବି ଅଭିଯୋଗ କରିଥିଲିନି, ଯେହେତୁ ମୁଁ ନୂଆ ଆସିଥାଏ, କିଛି ବି ଅଭିଯୋଗ ମୋର ଥିଲାନି, ସେଥି ମୁଁ କାମ କରିଥାଏ। ତଥାପି ତାଙ୍କର ମୋ ପ୍ରତି ବହୁତ ଅଶାନ୍ତି ଥାଏ, ଆଉ ମୁଁ ଯେହେତୁ ମୋ ବାପ ଘରୁ କିଛି ବି ଜଣେଇନଥାଏ କ'ଣ ପାଇଁ ଏମିତି ହେଉଛି, ମୁଁ ଆସ୍ତେ ଆସ୍ତେ ସମାଧାନ କିଛି ହୋଇଯିବ। ତ ମୋ ସ୍ୱାମୀ ବହୁତ ଭଲ, ସେମାନେ ମୋ ସ୍ୱାମୀକି ନେଇକି ସବୁବେଳେ ସେ ତାଙ୍କ ଇସାରାରେ ହିଁ ନଚାନ୍ତି, ସେ ଯାହା ବି କୁହନ୍ତି ମୋ ସ୍ୱାମୀ ସେଇ କଥା ହିଁ ମାନନ୍ତି। ମୋ ସ୍ୱାମୀ ମୋତେ ବି ବୁଝାଇଥିଲେ, ମୋ ମା ଟିଚର୍ ଅଛନ୍ତି, ମୋ ବାପା ଟିଚର୍ ଅଛନ୍ତି, ମୋ ଭଉଣୀ ବି ଟିଚର୍ ଅଛନ୍ତି, ସିଏ ଯାହା ବି କହିବେ ତୁ ସହିବୁ। ତଥାପି ମୁଁ ସହିଥିଲି, ସହିଲା ପରେ ବି ଅତିରିକ୍ତ ଯେତେବେଳେ ନିର୍ଯାତନା ମୋତେ ହେଲା, ପିଲାଟା ଗୋଟେ ଜନ୍ମ ହେଲା, ପିଲାର ଦାୟିତ୍ୱ କିଛି ନେଲେନି, ମୋତେ ମାନେ ମୋ ବାପାଙ୍କ ଭାର ବି ମୋତେ ଉଠାଇ ପାରିଲେନି, ବାପା ବି ମୋ ଭାର ଉଠ ଉଠ ମୋ ପିଲାର ବି ଭାର ଉଠାଇଲେ। ବାପା ମୁଁ ସ୍ୱାମୀ ସିଭିଲ ସପ୍ଲାଏରେ ଚାକିରି କରନ୍ତି, ମାସକୁ ତ 30,000 ସେ ଦରମା ପରେ ପାଆନ୍ତି, ଅଥଚ ମୋତେ ଟଙ୍କାଟେ ବି ଦିଅନ୍ତି ନାହିଁ। ମୁଁ କହିଲି ପିଲା ହେଲେ ବଦଳି ଯିବେ, ପିଲା ହେଲା ପରେ ବି ସେମାନେ ମୋ ସ୍ୱାମୀ ବଦଳିଲେ ନାହିଁ, ତଥାପି ମୁଁ ଅପେକ୍ଷା କରିଥାଏ ପିଲାକୁ, ପିଲା ବାପାଟାକୁ ଶୁଣିଲେ ବି ହଁ ସେ ବଦଳି ଯିବେ ବୋଲି, ଯେହେତୁ ସେ ଭଉଣୀ ଆଉ ମାଆଙ୍କ ଇସାରାରେ ସେ ନାଚୁଥାନ୍ତି, ଆଜି ପର୍ଯ୍ୟନ୍ତ ବି ନଚେଇଥାନ୍ତି ମୋତେ। ତ ସେଦିନ ଆମର ଫ୍ୟାମିଲି କୋର୍ଟରେ ମ୍ୟୁଚୁଆଲ୍ ହେବା ପାଇଁ ଆମେ ବହୁତ ଆଡ଼େ ଚେଷ୍ଟା କଲୁ, ସେମାନେ ବି ଉପସ୍ଥିତ ନଥିଲେ, ଆମର ଗାଁରେ ବି ଡକେଇଥିଲେ ମ୍ୟୁଚୁଆଲ୍ ପାଇଁ, ସେମାନେ ବି ଆସିନଥିଲେ, ମନା କରିଦେଇଥିଲେ, ନୁଚିଥିଲେ। ଆଉ ସେ ନୁଚିଲା ପରେ ମୁଁ ରହିବି କେଉଁଠି, ବାପଦାରେ କ'ଣ ପାଇଁ ରହିବି, ବାହା ହେଇଛି ମୁଁ କ'ଣ ପାଇଁ ବାପଦା ରହିବି। ମୁଁ ଆସି ଗାଁ ଲୋକଙ୍କୁ ସହଯୋଗ ମାଗିଥିଲି, ମାଗିଲା ଗତ ଗଣେଶ ପୂଜା ଦିନ ଆମର ମାଡ଼ ପିଟାପିଟି ହେଇଥିଲା, ନଣନ୍ଦ ମୋତେ ପିଟିବା ପାଇଁ ଆସିବେ, ନଣନ୍ଦଙ୍କର 35 ହେବ କି 35 ପରେ ବର୍ଷ ତାଙ୍କର ହେବ, ସିଏ ମୋତେ ପିଟିବା ପାଇଁ ନଣନ୍ଦ ଆସିବେ। ଆଉ ଯେହେତୁ ମୋ ସ୍ୱାମୀ ମୋତେ ବି ପିଟିଲେ, ତାଙ୍କ ସାମ୍ନାରେ ବି ସିଏ ବି ମିଶି ଯାଇକି ବି ସିଏ ବି ମୋତେ ପିଟିବା ପାଇଁ ଚେଷ୍ଟା କଲେ। ତ ଗଣେଶ ପୂଜା ଦିନ ମୁଁ ଆସିକି ଗାଁରେ ଏଠି ଆମର ଅଙ୍ଗନବାଡ଼ି ଦିଦି, ଯେହେତୁ ଗୌରୀ ଦିଦି ଆଉ ଗାଁରେ ବି ଆଶା ଦିଦି, ତାଙ୍କ ପାଖରେ ମୁଁ ଆଶ୍ରୟ ନେଇଥିଲି। ମୁଁ କହିଥିଲି ଚାଲନ୍ତୁ ଗାଁ ଲୋକ ଟିକେ ବୁଝାଇବେ କ'ଣ ପାଇଁ ତାଙ୍କ ଘରେ ଏମିତି ବିଶୃଙ୍ଖଳା ହେଉଛି, ମୁଁ କ'ଣଟା ଦୋଷ କରିଛି, ଏମିତି ବି ମୁଁ କହିଥିଲି ଆସି ଗାଁରେ। ଗାଁରେ ବି ଆମର ଡକେଇଥିଲେ, ଡକେଇଲା ପରେ ସେମାନେ ଆସିନଥିଲେ, ସେ ଗାଁକୁ ଆସିନଥିଲେ, ଆସିକି ଆହୁରି ଦିଦିଙ୍କ ଉପରେ ବହୁତ ପାଟିତୁଣ୍ଡ କଲେ, ତୁମେ ବୋଉକୁ ଶିଖେଇକି ଏ ଘରକୁ ଆଣି ଗାଁକୁ ନେଇ ଆସିଲ, ଏମିତି କହି ଚାଲିଥାନ୍ତି। ତଥାପି ଆମେ ସହିକି ସେଠୁ ଓମେନ୍ସ ସେଲ୍କୁ ଯାଇଥିଲୁ, ଓମେନ୍ସ ସେଲ୍ରେ ସେ ଡେଟ୍ ଗଡ଼େଇ ଚାଲିଥିଲେ, ଆମେ ଆଜି ଯିବୁ କାଲି ଯିବୁ ଏମିତି ଡେଟ୍ ମାଗି ମାଗି, ତାପରେ ସେଥିରେ ବି ଡିଭୋର୍ସ କେସ୍ ମୋ କତି ପଠାଇଥିଲେ। ମୁଁ ସେଦିନର ଘଟଣା ମ୍ୟାଡ଼ାମ୍ କ'ଣ ଥିଲା, ଆଉ ଆପଣଙ୍କ ସହିତ କିଏ କିଏ ଥିଲେ ସେଇଟା ଟିକେ ସ୍ପଷ୍ଟ କୁହନ୍ତୁ। ଆଜ୍ଞା, ସେଦିନ ଘଟଣା ଥିଲା, ଆମ ମ୍ୟୁଚୁଆଲ୍ ପାଇଁ ଘଟଣା ଥିଲା, ଆମେ ସମାଧାନ ପାଇଁ ଥିଲା ଯେ ସ୍ୱାମୀ ମୋତେ କହିଥିଲେ ଉପରକୁ ନେବା ପାଇଁ, ଯେହେତୁ ମୁଁ ତାଙ୍କ ଦିତାଲା ବିଲ୍ଡିଂ ତଳେ ରୁମ୍ରେ ରହୁଛି, ଗାଁ ଲୋକ ତ ମୋତେ ସମସ୍ତେ ମିଶିକି ତଳେ ତାଙ୍କ ଚାବି ଭାଙ୍ଗିକି ମୋତେ ପଶାଇଥିଲେ, ତ ଆମେ ସ୍ୱାମୀ ସ୍ତ୍ରୀ କେମିତି ଏକାଠି ରହିବା ବୋଲିକି ଗାଁ ଲୋକ ବି ସମସ୍ତେ ଚାହୁଁଥିଲେ, ସମସ୍ତେ ବି କହୁଥିଲେ ଠିକ୍ ଅଛି କୋର୍ଟରେ ବି ସମାଧାନ ହୋଇଯାଉ। ଆମେ କୋର୍ଟକୁ ଯାଇଥିଲୁ, ଫ୍ୟାମିଲି କୋର୍ଟକୁ ଯାଇଥିଲୁ, ସେଠି ସ୍ୱାମୀ ସ୍ତ୍ରୀଙ୍କୁ ଡକେଇ ପଚରାପଚରି କରିଥିଲେ ସାର୍, ଡକେଇଲା ପରେ ସ୍ୱାମୀଙ୍କର ସେ ଗୋଟିଏ ଜିଦ୍ ଥିଲା, ଆଉ ସିଏ ବାପା ମାଆଙ୍କ କଥା ମାନୁନାହାନ୍ତି, ଆଉ ମୁଁ ସେଥିପାଇଁ ଛାଡ଼ପତ୍ର ଦେବା ପାଇଁ ଚାହୁଁଛି। ସେଥିରେ ବି ଭଉଣୀ ଆସି ଅଭିଯୋଗ କରିଛି ମୋ ଭାଇ ସାଙ୍ଗ ତୁ କାଇଁ ରହୁଛୁ, ଛାଡ଼ପତ୍ର ଦେଇଦେବୁ। ମୁଁ ସେଥିରେ କହିଥିଲି ମୁଁ କ'ଣ ପାଇଁ ମୁଁ ବାହା ହେଇଛି କ'ଣ ଛାଡ଼ପତ୍ର ଦେବି ବୋଲିକି। ଏମିତି ହେଇସାରିଲା ପରେ ମୁଁ ମୋ ବାଟରେ ଆସୁଥିଲି, ସେଠୁ ଲଣଦ ମୋତେ ମାନେ ଇଆଡ଼େ ସିଆଡ଼େ କଥା ଲାଗି ବହୁତ ମାନେ ଅଭଦ୍ର କଥା ବି କହିଲେ, ମୁଁ ସହିନପାରି ମୋ ସ୍ୱାମୀଙ୍କୁ ଯାଇଥିଲି ଡାକିବା ପାଇଁ, ଯିବା ହେତୁ ମୋ ନଣନ୍ଦ ସେଠୁ ମୋତେ ଚୁଟି ଘୋଷା ନେଲେ, ଘୋଷା ନେଇକି ପିଟାପିଟି ସେଠୁ ଆରମ୍ଭ ହୋଇଗଲା।
ଆଉ ଯେହେତୁ ଅଙ୍ଗନବାଡ଼ି ଦିଦି ଯାଇଥିଲେ ଛଡ଼େଇବା ପାଇଁ, ଆଉ ମୋ ଭାଇ ବି ସେଠି ଥିଲେ, ସିଏ ବି ଛଡ଼ଉଥିଲେ, ସେଥିରେ ଟିକେ ଗଣ୍ଡଗୋଳ ହେଇଗଲା, ପିଟାତଡ଼ା ହେଇଗଲା। ଆଉ ଦେଖିବା ଆଗାମୀ ଡେଟ୍ରେ କ'ଣ ହେଉଛି। ନିଶ୍ଚିତ ଭାବେ ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେ ସେଠି ଘଟଣାସ୍ଥଳରେ ଯାହା ବି ତାଙ୍କ ସ୍ୱାମୀ ଥିଲେ ଏବଂ ତାଙ୍କ ନଣନ୍ଦ ଥିଲେ ଏବଂ ତାଙ୍କ ଭାଇ ମଧ୍ୟ ଥିଲେ, ଯେଉଁ ଘଟଣାସ୍ଥଳରେ ଏଇଭଳି ସମସ୍ୟା ଥିଲା। ତେବେ ତାଙ୍କର ଯେଉଁ ପଡ଼ିଶା ଯେଉଁ ରହିଛନ୍ତି, ସେ ସୁଭାଷିନ ନାୟକଙ୍କର ତାଙ୍କର ପଡ଼ିଶାମାନେ ରହିଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ତାଙ୍କ କ'ଣ ଘଟଣା ଥିଲା। ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ତ ତାଙ୍କର ପଡ଼ିଶା, ତେବେ ତାଙ୍କ ଘର ବାବଦରେ ଆପଣ ଅବଗତ ଥିବେ। ତେବେ ଘଟଣା କେମିତିଆ ରହିଛି ତାଙ୍କ ପରିବାରରେ, ଏଇ ଯେଉଁ ଘଟଣା କେତେ ଦିନ ଧରି ସମସ୍ୟା ରହିଛି? ଘଟଣା ତ 2-3 ବର୍ଷ ହେଲା ଚାଲିଛି, କିନ୍ତୁ ଆମେ ଚାହୁଁଥିଲୁ ଯେ ଗୋଟେ ମ୍ୟୁଚୁଆଲ୍ ହେଇଯାଉ, ଘର ଘର ଭିତରେ କଳି ତ ହୁଏ, ମ୍ୟୁଚୁଆଲ୍ ହେଇଯାଉ, ମାନେ ଆମେ ଚାହୁଁଥିଲୁ ସେଠୁ, କିନ୍ତୁ କେହି ପ୍ରକାର ହେଉନାହିଁ। ତାଙ୍କ ତ ମିଛ ସତ, ଇଏ ମିଛ କହୁଛନ୍ତି କି ସେ ସତ କହୁଛନ୍ତି, କିଛି ଜାଣି ହେଉନାହିଁ। ଆଉ କୋର୍ଟକୁ ଗଲାବେଳକୁ ଏମିତି ସମାଧାନ ପାଇଁ ଡାକିଲା ବେଳକୁ କେହି ପଟେ ଆସୁନାହାନ୍ତି, ତାଙ୍କୁ ସେମାନେ ତ ଘରୁ ଟୋଟାଲି ବାହାରୁନାହାନ୍ତି। ଆଉ ଘର ବୋହୁ ରହିଲା ବେଳକୁ ଟର୍ଚର୍ କରୁଛନ୍ତି, ସେ ତ ରହିଥିଲେ ଘର ମ୍ୟୁଚୁଆଲ୍ କରିବା ଲାଗି। ଆଉ ପୁଅ ଗୋଟେ ଅଛି, କେମିତି ଖାଇବ, କ'ଣ କରିବ, ନିଜେ କେମିତି ଚଳିବ, ପଇସାପତ୍ର ତାକୁ ଦେଉନାହାନ୍ତି, କିଛି କରୁନାହାନ୍ତି। ଆମେ ଚାହୁଁଥିଲୁ ଯେ ମିଶିଯାଆନ୍ତୁ, ରହିଯାଆନ୍ତୁ ଶାନ୍ତିରେ, ଆମେ ଚାହୁଁଥିଲୁ ସେଇଟା। ତାପରେ ସେଦିନ ତ କୋର୍ଟରେ ଯାଇଥିଲେ, କ'ଣ ହେଇଥିଲା ମୁଁ ତ ନଥିଲି ସେଠି, ଆଉ ଅଙ୍ଗନବାଡ଼ି ଦିଦି ଯାଇଥିଲେ ତାଙ୍କ ସାଙ୍ଗରେ, ସେ ତାଙ୍କର କ'ଣ ହେଲା ସେଠି, କ'ଣ ଆଉ ଗୋଟେ ଡେଟ୍ କରିଥିଲେ ହେଉଛୁ ଡାକିବା ପାଇଁ ମ୍ୟୁଚୁଆଲ୍ ପାଇଁ। ତାପରେ ତ ସେଠୁ ବାହାରିକି ଆସିଲା ପରେ ତାଙ୍କର କ'ଣ କଥାର ତର୍କାତର୍କି ଲାଗି ଦୁଇ ଜଣଙ୍କର ମାରପିଟ ଲାଗିଲେ ସେଇଠୁ। ସେଇଠୁ ତାଙ୍କ ଯେ ହଜବ୍ୟାଣ୍ଡ ଯିଏ ତାଙ୍କର ଏଇ ଅଙ୍ଗନବାଡ଼ି ଦିଦିକୁ ମାରପିଟା କରିଥିଲେ ବି, ସେ ଛଡ଼େଇବାକୁ ଯାଇକି ନିଜେ ମାଡ଼ ଖାଇଛନ୍ତି। ଯଦି ସରକାରୀ ଚାକିରି କରିକି ଏମିତି ଯଦି ମାଡ଼ ଖାଇବେ, ତାହେଲେ ଆଉ କ'ଣ କାହାକୁ ସାହାଯ୍ୟ କରିବେ, କେମିତି କିଏ ଯିବେ କାହିଁକି ସାହାଯ୍ୟ କରିବାକୁ, ଏମିତି ଅନ୍ୟାୟ କିଏ ସହିବ। ଏମିତି ଭାବେ ପଡ଼ିଶାବାସୀ ଯେଉଁ ରହିଥିଲେ, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ରହୁଥିଲା ଯେ ତାଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦିଆଯାଉଛି, ଯାହା ସେ ପଡ଼ିଶାବାସୀଙ୍କର ପ୍ରତିକ୍ରିୟା ଥିଲା। ଆପଣ ହେଉଛନ୍ତି ଏ ୱାର୍ଡ଼ର ହେଉଛନ୍ତି ପୂର୍ବତନ କାଉନସିଲର, ତେବେ କ'ଣ ମାନେ ରହିଛି ତାଙ୍କ ଘର ଘଟଣା? ଏମିତିକା ଯେଉଁ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲା ଯେଉଁଥିରେ ଜଣେ ମହିଳାଙ୍କୁ ଆକ୍ରମଣ କରାଯାଉଥିଲା, ଏଇ ଯେଉଁ ଘଟଣାକୁ ଆପଣ କେମିତିଆ ଦେଖୁଛନ୍ତି? ଆର ବର୍ଷ ଗଣେଶ ପୂଜା ଟାଇମ୍ରେ ମୋ ପାଖରେ ଆସିଥିଲା ସୁଭାଷିନୀ ନାୟକ। ମୁଁ ଯେତେବେଳେ ପଚାରିଲି କ'ଣ ଅସୁବିଧା, ସେ ମୋ ଅସୁବିଧା କ'ଣ, ମୋ ସ୍ୱାମୀ ମୋତେ ଘରେ ରହିତେ ଦେଉନାହାନ୍ତି ଆଉ ମୋ ସାଙ୍ଗରେ ରହିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ମୋ ଶାଶୁ ନନ୍ଦର ମୋତେ ଛାଡ଼ୁନାହାନ୍ତି। ଯେତେବେଳେ ଆମେ ଯାଇକି କହିଲି ଏହା ଉପରେ, ପୋଲିସବାଲା ଉପରେ ବି ଆମେ ତାକୁ ଟର୍ଚର୍ କରିଥିଲେ ଯେ ୟାକୁ ସମାଧାନ କରାଯାଉ, ପୋଲିସବାଲା ତାକୁ ସମାଧାନ କରିପାରିଲି ନାହିଁ। ତାପରେ ନାରୀକୁ ବି ଆମେ ଦେଇଥିଲୁ, ନାରୀ ବି ସେତେବେଳକୁ ସମାଧାନ ନହେଲେ, ଯେତେବେଳେ କୋର୍ଟ କରାହେଲା, କୋର୍ଟ ଉପରେ ଯେ ସମାଧାନ ଉପରେ ଯାଇଥିଲା 2 ଦିନ ଆଗରେ, ସେତେବେଳେ ତା ସ୍ୱାମୀ ଆମେ ଭାଇରାଲ୍ ତ ଦେଖୁଛୁ ନା, ଭାଇରାଲ୍ ଉପରେ ତାକୁ ଟର୍ଚର୍ କରୁଛୁ, ଅପଦ୍ର କଥା କରୁଛୁ। ଆମେ ଚାହୁଁଛୁ କି ଝିଅଟା ଜାଗା ଧରୁ, ନ୍ୟାୟ ଧରୁ, ନ୍ୟାୟ ହଉ, ଯେ ଚାକିରି କରୁଛୁ ଚାକିରିରୁ କିଛି ପଇସା ତାକୁ ଦେଉ, ଘର ତା'ର ଡିଭାଇଡ଼ କରିକି ତା ଛୁଆ ପିଲାକୁ ଦେଖି ତାକୁ ନେଇକି ରଖୁ। ଆପଣ ହୃଦବୋଧ କ'ଣ କରୁଛନ୍ତି ଯେ କେଉଁ ପକ୍ଷର ଗୋଟିଏ ଭୁଲ ରହିଯାଉଛି ଯେଉଁଥିପାଇଁ ଏଭଳିଆ ସମସ୍ୟା ସବୁ ସାମ୍ନାକୁ ଆସୁଛି, ଆପଣ କ'ଣ ହୃଦବୋଧ କରୁଛନ୍ତି? ହୃଦବୋଧ ହେଉଛି ନନ୍ଦ ଆଉ ଶାଶୁ ଯେ ଅଛନ୍ତି ସେମାନେ ଉଦ୍ବୋଧ କରୁଛନ୍ତି, ତାଙ୍କୁ ପିଲାକୁ ଛାଡ଼ୁନାହାନ୍ତି। ଯେ ବାହାହେଇକି ଆସି କ'ଣ ପାଇଁ, ବାହାହେଇକି ତା ସ୍ୱାମୀକୁ ନେଇକି ରହିବେ, ସ୍ୱାମୀକୁ ଛାଡ଼ିକି ରହିବେ? ଏଇ ତାର ତାକୁ ବାରମ୍ବାର ଟର୍ଚର୍ କରୁଛନ୍ତି ପଇସା ପାଇଁ, ଶାଶୁ ଘରୁ ଘରୁ ପଇସା ଆଣ, ଏତେ ଟଙ୍କା ଆଣ, ଏତେ ଟଙ୍କା ନ ଆଣିଲେ ଆମେ ରକ୍ତ ଦେବୁନି, ତୋତେ ମାରିଦେବା, କାଢ଼ିଦେବା, ଲୋକକୁ ନଗେଇଲେ ମାରିବା ପାଇଁ, କିନ୍ତୁ ଆମେ ତାକୁ ସମାଧାନ ଚାହୁଁଛୁ। ନିଶ୍ଚିତ ଭାବେ ପଡ଼ୋଶୀମାନେ ମଧ୍ୟ ଏ ବିଷୟରେ ସମାଧାନ ଚାହୁଁଛନ୍ତି, ଯେହେତୁ ଏ ଘଟଣାଟି ସାମାଜିକ ଗଣମାଧ୍ୟମରେ ଭାଇରାଲ୍ ହେଉଛି, କେବଳ ବାଲେଶ୍ୱର ନୁହଁ, ପୁରା ଓଡ଼ିଶାରେ ଏ ଘଟଣା ଚର୍ଚ୍ଚାର ପରିସର ପଡ଼ୁଛି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ହେଉଛନ୍ତି ଏଠିକାର ଅଙ୍ଗନବାଡ଼ି ଦିଦି ହିସାବରେ ଆପଣ ଜାଣନ୍ତି, ଆପଣଙ୍କ ତାଙ୍କ ସହିତ ମାନେ ଅତି ଘନିଷ୍ଠ ଭାବରେ ଜଡ଼ିତ, ତେବେ ଏ ଘଟଣାକୁ ଆପଣ କେମିତିଆ ଦେଖୁଛନ୍ତି, ମାନେ କେଉଁଠି ଭୁଲ ରହିଯାଉଛି ଯେ ଏଭଳିଆ ସାମ୍ନାକୁ ଘଟଣା ଆସୁଛି? ମୁଁ ଏରିଆର ଅଙ୍ଗନବାଡ଼ି ଦିଦି, କିନ୍ତୁ ସେ ଯେଉଁ ପରିବାର, ଆମେ ଏ ଗାଁରେ ତ ମୁଁ ଝିଅ ବି ବୋହୂ ବି, ତେଣୁ ପ୍ରଥମରୁ ଆମେ ଜାଣିଛୁ ଯେ ତାଙ୍କ ଘର ସହିତ ଏ ଗାଁର କୌଣସି ଲୋକଙ୍କର ଭଲ ସମ୍ପର୍କ ନାହିଁ। ଯେତେବେଳେ ସେ ବାହାହେଇକି ବି ଆସିଲା, ଗୋଟେ ଅଙ୍ଗନବାଡ଼ି ଦିଦି ହିସାବରେ ସେ ଆମକୁ ତାଙ୍କ ଘରକୁ ନିମନ୍ତ୍ରଣ କାର୍ଡ଼ ବି ଦେଇନଥିଲେ, କିନ୍ତୁ ବାହାଘର ପରେ ଯେତେବେଳେ ତା'ର କନସିପ୍ କଲା, ସେ ଆମ ପାଖକୁ ଆସିଛନ୍ତି। ଆମେ ତାଙ୍କୁ ଆମର ଅଙ୍ଗନବାଡ଼ି ହିସାବରେ ଯାହା ପରାମର୍ଶ ଦେଉ, ସିଏ ସେଠି ତାଙ୍କ ଶାଶୁ ଥାଆନ୍ତି, ସେ ତାଙ୍କ ଶାଶୁ ଆହୁରି ଆମକୁ ଉଲ୍ଟି ଗାଳିଗୁଲଜ କରନ୍ତି ଯେ ଆମେ କ'ଣ ଆମ ବୋଉକୁ ଖାଇ ଦେଉନେ ନା, ପିନ୍ତେ ଦେଉନେ ନା, ତୁମେ କାହିଁକି ଏମିତି କଥାବାର୍ତ୍ତା କରୁଛ। ତାପରେ ବି ଆମେ ସେସବୁ ବିଷୟରେ କେବେ ବି ଆମେ ତାଙ୍କ ଘରୋଇ ସମୟ କଥାରେ ଆମେ ବି କେବେ ବି କିଛି କହିନୁ। ଯେତେବେଳେ ଅଣ୍ଡା ଛତୁ ଦିଆଯାଏ, ସେ ସେତେବେଳେ ମାତ୍ର ଥରେ ଆସିଥିଲେ, ତାପରେ ଆଉ ସେ ଆସିଲେ ନାହିଁ, ତାଙ୍କୁ ଛାଡ଼ିଲେ ନାହିଁ, କାଳେ ସେ ତାଙ୍କ ଘରର କଥା ସବୁ ଆସିକି ଆମ ପାଖରେ କହିଦେଉଛନ୍ତି। ତାପରେ ତାଙ୍କ ଶ୍ୱଶୁର ଆସିଲେ ଅଣ୍ଡା ଛତୁ ନେବା ପାଇଁ, ତ
ଆମର 12ଟି ଅଣ୍ଡା 12ଟି ଦଶକ ଦୁଇଟା ଛତୁଆ ପ୍ୟାକେଟ୍ ଦୁଇଟା ଦଶକ ଦିଆଯାଏ। ସେ କହିଲେ ମୁଁ କାହିଁକି ଏତେ ଗୁଡ଼ା ଛତୁଆ ଦଶକ ଦେବି, ତାହେଲେ ମୋ ଘରବାଡ଼ି କିଛି ନେଇଯିବ କି? ଏହିପରି ଭାବରେ ସେ 2-3 ମାସ ପରେ ଆଉ ସେ ଟୋଟାଲ୍ ଅଣ୍ଡା ଛତୁ ନେବା ପାଇଁ ଆସିଲେ ନାହିଁ। ତାପରେ ଯେତେବେଳେ ଡେଲିଭରି ହେଲା ତା ବାପ ଘରେ ସେ ଯାଇକି ରହିଲା, ସେତେବେଳେ ମଧ୍ୟ ଡେଲିଭରି ବେଳେ ମଧ୍ୟ ତାଙ୍କ ଘର ଲୋକ କେହି ତାକୁ ସାହାଯ୍ୟ କଲେ ନାହିଁ। ଆଶା ଦିଦି ତା ନିଜେ ନେଇକି ବାପ ଘରୁ ସେ ଆସିଲା, ତା ହସ୍ପିଟାଲରେ ଆଶା ଦିଦି ତା ନେଇକି ଯେତେବେଳେ ସିଗ୍ନେଚର କରିକି ସିଜରିଂ କରିବା ପାଇଁ ନିଜେ ଆଶା ଦିଦି ବାହାରିଛନ୍ତି, ସେତେବେଳେ ତାଙ୍କ ନିଜ ବାପା ସିଗ୍ନେଚର କରି ତାକୁ ସିଜରିଂ କରିଛନ୍ତି। ଇଏ ମାଆ ଭଉଣୀ କି ପୁଅ କିଛି ଜମା ଯାଇନାହାନ୍ତି ସିଜରିଂ ସମୟରେ, କେତେବେଳେ କାରକମ ଯାଆନ୍ତି ଦେଖିକି ଆସନ୍ତି। ମ୍ୟାଡ଼ାମ ଆମେ କହିପାରିବା କି ତାଙ୍କର ଯେଉଁ ଶାଶୁ ଘରର ଯେଉଁ ଯେତିକି କର୍ତ୍ତବ୍ୟ ରହୁଛି ବୋହୂ ପ୍ରତି, ସେ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି ବୋଲିକି ଯାହା ଆପଣଙ୍କ ପଡ଼ୋଶୀ ଅଭିଯୋଗ ଆଣିଥିଲେ, ଆପଣ ବି ଆପଣଙ୍କ ପ୍ରତିକ୍ରିୟା କ'ଣ? ନା ଆମେ ତ କେବେ ବି ଶୁଣିନୁ ତାଙ୍କ ବହୁ ଯେ ପାଟିତୁଣ୍ଡ କରିବାର, କିନ୍ତୁ ସେଠି ପାଖ ପଡ଼ିଶା ଲୋକଙ୍କ ପାଖରୁ ଆମେ ଶୁଣୁଛୁ ରାତି 12ଟା ବେଳେ ତାଙ୍କର ପାଟିତୁଣ୍ଡ ହୁଏ, କିନ୍ତୁ ଆମେ ଯେହେତୁ ଟିକେ ଡିଷ୍ଟାନ୍ସରେ ଅଛୁ ତେଣୁ ଆମେ ସେ ଜିନିଷଟା ଶୁଣିବାକୁ ପାଇନୁ। ମାନେ କାହା କେଉଁ ପକ୍ଷରୁ ଭୁଲ ରହୁଛି ଯେ ଯେଉଁଥିପାଇଁ ଏମିତି ହେଉଛି? ଭୁଲ ହେଉଛି ପ୍ରକୃତରେ ସେ ଯେଉଁ ନଣନ୍ଦ ଗୋଟେ ଅଛି 34-35 ବର୍ଷର ନଣନ୍ଦ ଏବଂ ତାଙ୍କ ଶାଶୁ, କାହିଁକି ଆମେ ମାନେ ପ୍ରଥମରୁ ହିଁ ଜାଣିଛୁ ଯେ ତାଙ୍କ ଶାଶୁ ଯିଏ ସ୍କୁଲ ଟିଚର, ତାଙ୍କ ଶ୍ୱଶୁର ଯିଏ ସ୍କୁଲ ଟିଚର ରିଟାୟାରମେଣ୍ଟ, ସେମାନେ କିନ୍ତୁ ପ୍ରକୃତରେ ତାଙ୍କ ଶାଶୁ ହେଉଛନ୍ତି ତାଙ୍କର ସ୍ୱାମୀକୁ ତାଙ୍କ ପୁଅକୁ ଡମିନେଟ୍ କରିକି ରଖିଛନ୍ତି। ସିଏ ଶ୍ୱଶୁର ବାସନ ମାଜନ୍ତି, ଶ୍ୱଶୁର ଘର କରନ୍ତି, ଶ୍ୱଶୁର ରୋଷେଇ କରନ୍ତି, ଏଗୁଡ଼ା ସବୁ ଆମେ ନିଜ ସଚକ୍ଷୁରେ ଆମେ ଦେଖିଛୁ ଜାଣିଛୁ ମଧ୍ୟ। ତ ସିଏ ଚାହୁଁଥିଲେ ଯେ ବୋହୁଟାକୁ ମଧ୍ୟ ସେମିତି ଡମିନେଟ୍ କରିକି ରଖିବା ପାଇଁ, ତେଣୁ ମାଆ ଝିଅ ଯେତେବେଳେ ଜୁଟି ଯାଇଛନ୍ତି ପୁଅଟା ପୁରା ନିର୍ମାୟା, ଶ୍ୱଶୁର ବି ପୁରା ନିର୍ମାୟା, ଯେ ନିର୍ମାୟା ବଳରେ ଏମାନେ ସାହସ ନେଇକି ମାଆ ଆଉ ଭଉଣୀ ଦୁଇ ଜଣ ପୁଅକୁ ମଧ୍ୟ ଡମିନେଟ୍ କରିକି ରଖିଛନ୍ତି। ପୁଅକୁ ଯାହା କହିବେ ସେହି ଅନୁସାରେ ସେ ପୁଅଟି ଚାଲେ, ମାଆ ଆଉ ଝିଅଙ୍କ କଥାରେ, ତେଣୁ ବୋହୁର ଏଠି ଆମେ କେବେ ବି ଦୋଷ ଦେଖିନାହୁଁ, କିନ୍ତୁ ବୋହୁ ସେମିତି ତା'ର ଯାହା ଜିନିଷପତ୍ର ବି ସେ ଆଣିଛୁ ଆମେ ଦେଖିଛୁ, ଆଉ ତାଙ୍କର ଦେଖିବା ପାଇଁ ବି ଭଲ ଏଜୁକେଟେଡ଼୍ ବି ଅଛି, ସେମିତି ଆମେ ଜାଣିନୁ ଯେ ପ୍ରକୃତରେ ତାଙ୍କ ଘର ଭିତର କଥା ସେଇଟା ଆମେ କେବେ ବି ଜାଣିନାହୁଁ। ତେବେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛନ୍ତି ସୁବାସିନୀ ନାୟକ ଯିଏ ରହିଛନ୍ତି, ତାଙ୍କ ପଡ଼ୋଶୀମାନଙ୍କର ପ୍ରତିକ୍ରିୟା। ନିଶ୍ଚିତ ଭାବେ ସେମାନଙ୍କର ଅଭିଯୋଗ ରହୁଛି ଯେ କୌଣସି ଉଭୟ ପକ୍ଷଙ୍କ ଭିତରେ କୌଣସି ଏକ ବୁଝାମଣାର ଭୁଲ ହୋଇଥାଇପାରେ କିମ୍ବା କୌଣସି ମନମାଳିନ ଯୋଗୁଁ ଏଭଳିଆ ଘଟଣା ସାମ୍ନାକୁ ଆସିଥାଇପାରେ, କିନ୍ତୁ ଏ ବାବଦରେ ଯେତେବେଳେ ସୁବାସିନୀ ନାୟକଙ୍କ ତାଙ୍କ ପରିବାର ଯିଏ ତାଙ୍କ ଶାଶୁ ଏବଂ ତାଙ୍କ ସ୍ୱାମୀ ଯିଏ ସିଦ୍ଧାର୍ଥ ନାୟକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ତାଙ୍କର କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ତେବେ ଆମେ ଆଶା କରିବୁ ଆଗାମୀ ଦିନରେ ଯିଏ ମାନ୍ୟବର ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ ଏବଂ ଆଗାମୀ ଦିନରେ ସୁବାସିନୀ ନାୟକ ନିଶ୍ଚିତ ଭାବରେ ନ୍ୟାୟ ପାଇପାରିବେ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।